ନମସ୍କାର ସାଙ୍ଗମାନେ। ଆଜି ସିଦ୍ଧି କହିଲା ଗୋଟେ ପେପର୍ କ୍ରାଫ୍ଟ ବନେଇବ। ସେଥିପାଇଁ ମୁଁ ତା ପାଇଁ ପେପର୍, ରଙ୍ଗୀନ ପେପର୍ ଆଉ ମାର୍କର୍ ଆଉ ଅଠା ଆଉ କଇଁଚି ଆଣିଦେଇଛି। ସେ ସେଇଟାରେ ପେପର୍ କ୍ରାଫ୍ଟ ବନେଇବ। ଆଜି କହିଛି ଗୋଟେ ଗଛ ବନେଇବ, ଫୁଲ ଗଛ ବନେଇବ ସେ। ଆଉ ଦେଖନ୍ତୁ, ଗୋଟେ ପୁରୁଣା ପଟି ଆଣିକି ସେ ସେଠାରେ ଗୋଟେ ଗଛ ସେପ୍ର କରିଦେଇଛି। ୟାକୁ ଏବେ କାଟିବ। କାଟିକି ତାକୁ ଗୋଟେ ଭଲ ସେପ୍ର କରିଦେଲା। କରିଦେଲା ପରେ ଇଏ ଦେଖନ୍ତୁ, ଦୁଇଟା ପେପର୍ ରଖିଛି। ଗୋଟେ ହେଲା ଗ୍ରୀନ୍ର, ଗୋଟେ ହେଲା ପିଙ୍କର। ଏମିତି ଭାଙ୍ଗି ଦେବାକୁ ପଡ଼ିବ। ଫୁଲ ଯେଉଁଟା କରିବେ, ଫ୍ଲାୱାର ଯେଉଁଟା କରିବେ, ସେଟାକୁ ସ୍କୋୟାର ସେପ୍ର କରିବେ। ଆଉ ଯେଉଁଟା ପତ୍ର କରିଥିବେ, ତାକୁ ଖାଲି ଦୁଇ ଭାଙ୍ଗ କରିଦେବେ। ଭାଙ୍ଗ କରିଦେଇକି ଏମିତି ପତ୍ର ସେପ୍ର ଗାର ପକାଇଦେବେ, ଯେଉଁ ଅନୁସାରେ କି କାଟିଦେବେ। ତାପରେ କାଟିଦେଲା ପରେ ତାପରେ ଦେଖନ୍ତୁ, ଏ ପତ୍ର ସେପ୍ର ହେଇଯାଇଛି। ପତ୍ର ସେପ୍ର ହେଇଯାଇଛି। ୟାକୁ ଏବେ ଆଉ ଟିକେ ଭଲ ରିଆଲିଟି ଦେଖାଯିବା ପାଇଁ ସେ ସାଇଡ଼ରୁ ଟିକେ ଟିକେ କାଟି ଦେଇଛି। ତାପରେ ଏବେ ତାର ଶିରା ଯେଉଁ ସ୍କେଚ୍ ଅଣାହେଇଛି, ଯେଉଁ ମାର୍କର ଅଣାହେଇଛି, ସେ ମାର୍କରରେ ସେ ତାକୁ ଶିରା କରିଦେବ। ଦେଖନ୍ତୁ, ଶିରା କରିଦେଲା ଯେ ପୁରା ପତ୍ର ଭଳିଆ ଦେଖାଯିବ। ତାପରେ ଏଇଟା ଫୁଲ କରିବା ପାଇଁ ତାକୁ ଏମିତି ସ୍କୋୟାର ସେପ୍ର କରିବେ, ଏମିତି ଭାଙ୍ଗିଦେବେ। ଏମିତି ତାକୁ ଭାଙ୍ଗି ଦେଇକି ତାପରେ ତାକୁ ମାର୍କିଂ କରିକି ତାପରେ ତାକୁ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ତାକୁ ଏଇ ସେପ୍ର ହେଇଗଲା। ତାକୁ ଏବେ ଆମେ ମାର୍କିଂ କରିଦେବା। ମାର୍କିଂ କରିକି ତାପରେ ତାକୁ କାଟିଦେବା। ଏମିତି ରାଉଣ୍ଡ ସେପ୍ର ଟିକେ କରିଦେବେ, ତାକୁ ଫୁଲଟା ଭଲ ଦେଖାଯିବ। ଏମିତି କଲା ପରେ ତାପରେ ତାକୁ କାଟିଦେବେ। ଦେଖନ୍ତୁ, ଫୁଲ ଟାଇପ୍ର ଦେଖାହେଉଛି। ଏବେ ଦେଖନ୍ତୁ, ଇଏ ଯେଉଁ ପେପରରେ ସେ କରିଥିଲା, ତା ଉପରେ ବ୍ଲାକ୍ର କାଟିକି ପକାଇ ଦେଇଛି। ଆପଣ କଲର୍ ବି ମାରିପାରିବେ। ପତ୍ର ବି ରେଡ଼ି ହେଇଗଲା, ଫୁଲ ବି ରେଡ଼ି ହେଇଗଲା, ଆଉ ଗଛର ବ୍ରାଞ୍ଚ, ମେନ୍ ବ୍ରାଞ୍ଚ, ସେଟା ବି ରେଡ଼ି ହେଇଯାଇଛି। ଏବେ ଫୁଲଟାକୁ ଟିକେ ଆଉ ଟିକେ ଭଲ ଦେଖାଯିବା ପାଇଁ ଫୁଲଟାକୁ ଗୋଟେ ସାଇଡ଼ରୁ ତାକୁ କାଟିକି ତାକୁ ଟିକେ ଅଠା ମାରିକି ଟିକେ ରାଉଣ୍ଡ ସେପ୍ର କଲେ ସେ ଆଉ ଟିକେ ଭଲ ଦେଖାଯିବ। ତାପରେ ଦେଖନ୍ତୁ, ଅଠା ମାରିଦେବା ଏଠି। ଫୁଲ ପତ୍ର ସବୁ ମେନ୍ ବ୍ରାଞ୍ଚରେ ଲଗେଇଦେବା। ଫାଷ୍ଟ ଫୁଲ ଲଗେଇଦେଲେ। ଫୁଲ ଲଗେଇଦେଲା ପରେ ୟାକୁ ଏବେ ପତ୍ର ସେଠି ଲଗେଇଦେବା। ପତ୍ର ଲଗେଇଲା ପରେ ତାପରେ ଦେଖନ୍ତୁ, ପତ୍ରଟା ମୁଁ ମେନ୍ ବ୍ରାଞ୍ଚରେ ଲଗେଇଛି। ଆପଣ ଚାହିଁଲେ ବି ତାକୁ ଟିକେ ବାହାର କରିକି, ପତ୍ରର ଯେମିତି ଲିଫ୍ର ଯେମିତି ଟିକେ ବାହାରିକି ଥାଏ, ସେମିତି ଲଗେଇ ପାରିବେ। ମୁଁ ଏଠି ମେନ୍ ବ୍ରାଞ୍ଚରେ ଲଗେଇ ଦେଇଛି, ଫାଷ୍ଟ ଭିଡ଼ିଓ ଯେହେତୁ। ତାପରେ ମୁଁ ପରେ ତାକୁ ଭଲସେ ଦେଖିକି ଆହୁରି କରିବି। ଦେଖନ୍ତୁ, ରେଡ଼ି ହେଇଗଲା। ଆପଣ ଟିକେ କମେଣ୍ଟରେ କହିବେ କେମିତି ଲାଗୁଛି। ଫାଷ୍ଟ ବନା ହେଇଛି। ଆଉ କିଛି ଯଦି ସଜେସନ୍ ଥିବ, ସଜେସନ୍ ବି ଦେବେ। ସିଦ୍ଧି ତ ଏବେ ବହୁତ ଖୁସି, ସେ ବନେଇଛି। ଦେଖାଯାଉ ଆପଣଙ୍କୁ କେମିତି କ'ଣ ଲାଗୁଛି।